ଆଜିର ଯୁଗରେ ଦେଶ ଏବଂ ରାଜ୍ୟ ଗଠନରେ ପ୍ରମୁଖ ସେନାପତି ସାଜିଥାନ୍ତି ଆଜିକାଲିର ଯୁବପିଢ଼ି ଅନେକ ଯୁବପିଢ଼ି ରାଜନୀତିରେ ସକ୍ରିୟ ହେଉଛନ୍ତି ଅନେକ ଯୁବପିଢ଼ି ମଧ୍ୟ ସମାଜସେବାରେ ସକ୍ରିୟ ହେଉଛନ୍ତି ଆମେ ଏଭଳି ଜଣେ ବ୍ୟକ୍ତିବିଶେଷଙ୍କ ସହିତ ଆଜି ଆଲୋଚନା କରିବା ସେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପପୁଦଳ ବେହେରା ମାରୁତି ସେନା ନାମକ ଏକ ସଂଗଠନ କରିଛନ୍ତି ରାଜ୍ୟର ତିରିଶଟିଯାକ ଜିଲ୍ଲାରେ ନିଜର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ସହ ସମସ୍ତ ସଦସ୍ୟ ମଧ୍ୟ ସକ୍ରିୟ ରହିଛନ୍ତି ସେ ଅସହାୟଙ୍କ ସେବା କରିବା କଥା ହେଉ କିମ୍ବା ଯେଉଁ ଗରିବ ଗରିବା ଲୋକମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଜନସାଧାରଣଙ୍କ ସେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମ ସହିତ ଶ୍ରୀଯୁକ୍ତ ପପୁଦଳ ବେହେରା ଯୋଡ଼ି ହୋଇଛନ୍ତି ମାରୁତି ସେନାର ରାଜ୍ୟ ସଭାପତି ତାଙ୍କ ସହିତ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ଦଳ ବୈହେରା ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ ପ୍ରଥମେ ଆମେ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ମାରୁତି ସେନା বাস্তবের এ নাটি যথার্থ কম রয়েছে এবং গঠন গঠনপ্রে আপনার কেতে প্রয়াস করছেন প্রথম কথা আপনার সুন্দর কোশ্চিনটি মারুতি সেনা এ সংগঠন নামটি এইভাবে কিন্তু রখা যাই মারুতি অর্থ ভগবান মহাবীরকর ইয়ে এক অন্য নাম সেনা অর্থ নিজক লাগে বা ফৌজে থাকা সদস্য বা বড়ে থাকা সদস্য বা দেশপ্রাই মাটিপ্রাই লড়া সদস্য ବହୁତ ଲୋକଙ୍କର ମନରେ ଥାଏ ଜାତୀୟ ରାଜ୍ୟ ପାଇଁ ଦେଶ ପାଇଁ କିଛି କରିବା ପାଇଁ ହେଲେ ସେମାନେ କରିପାରନ୍ତି ନାହିଁ ବା ସମସ୍ତଙ୍କୁ ସରକାରୀ ଚାକିରି ମିଳେ ନାହିଁ ତେଣୁ ମାରୁତି ସେନା କଲାପରେ ଏଥିରେ ହେଉଥିବା ସଦସ୍ୟମାନଙ୍କୁ ନିଶ୍ଚୟ ଫିଲ୍ ହେଉଛି ଏବଂ ହୃଦୟକୁ ଗୋଟିଏ ଆଶ୍ଵାସନା ମିଳୁଛି ଆମେ ଯାହା କରୁଛୁ ବୋଧେ ଜାତି ପାଇଁ କରୁଛୁ କିମ୍ବା ଦେଶ ପାଇଁ କରୁଛୁ ଏବଂ ମହାବୀର ଯିଏ ତିନି ପୁରର ବିଜେତା ଏବଂ ସମସ୍ତଙ୍କ ହୃଦୟରେ ସବୁବେଳେ ରୁହନ୍ତି ସେଥିପାଇଁ ତାଙ୍କର ଅନ୍ୟ ନାମ ମାରୁତି ଅନୁସାରେ ମାରୁତି ସେନା କରାଗଲା ଯେଉଁ ମାରୁତି ସେନାର ଉଦ୍ଦେଶ୍ୟ କଥା ପଚାରିଲେ ଉଦ୍ଦେଶ୍ୟ ହେଉଛି ଏହା ଅସହାୟଙ୍କ ପାଇଁ ସେବା କରିବା ଅନ୍ୟାୟକୁ ବିରୋଧ କରିବା ଗରିବଙ୍କ ପାଇଁ ଥିବା କଲ୍ୟାଣ ଯୋଜନାଗୁଡ଼ିକ ଯିଏ ପାଇପାରୁନାହାନ୍ତି କେମିତି ପାଇପାରିବେ ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା କାହିଁକି ଏହାର ଆବଶ୍ୟକତା ପଡ଼ିଲା ଯେହେତୁ ରାଜନେତାମାନେ ବା ରାଜନୈତିକ ଲୋକମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ସେବା ରାଜନୀତିକୁ ଆଗରୁ ସେବା କୁହାଯାଉଥିଲା କିନ୍ତୁ ଧୀରେ ଧୀରେ ଏହା ଚାକିରି ଭଳି ହୋଇଗଲାଣି କଣ୍ଟ୍ରାକ୍ଟ ଭଳି ହେଇଗଲାଣି ଯେତେ ପଇସା ବାଣ୍ଟିବ ସେହି ଅନୁସାରେ ସେହିଭଳି ପଦବୀ ପାଇବ ସେହିଭଳି ସତ୍ତା ପାଇବ କିନ୍ତୁ ସେବା ନଗଣ୍ୟ ଦେଖିବାକୁ ଯାହା ମିଳୁଛି ତେଣୁକରି ଆମେ ଚିନ୍ତା କଲୁ ସବୁ ରାଜନୈତିକ ଶକ୍ତିଠାରୁ ସବୁ ରାଜନେତାଙ୍କଠାରୁ ଦୂରରେ ରହି କେବଳ ସମାଜକୁ ଭଲ ପାଉଥିବା ଯୁବକ ଯୁବତୀ ଏବଂ ବୃଦ୍ଧ ଏବଂ ସମାଜର ହିତ ଚାହୁଁଥିବା ଲୋକମାନଙ୍କୁ ନେଇ ସମାଜ ପାଇଁ କିଛି କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ବିଶେଷ କରି ତିରିଶଟି ଯାକ ଜିଲ୍ଲାରେ ଆପଣ ଆପଣଙ୍କର ସାଙ୍ଗଠନିକ ସଦସ୍ୟମାନେ ରହିଛନ୍ତି ଏବଂ ବିଶେଷ କରି କିଭଳି ସେମାନେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି କି କିଛି ତ ମହତ୍ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ କରନ୍ତି କିନ୍ତୁ ସେମାନେ ଯୋଡ଼ି ହୁଅନ୍ତି କାରଣ ଆପଣ ମଧ୍ୟ ଯୁବପିଢ଼ି ଆପଣ ଚାହିଁଥିଲେ ଚାକିରି କରିପାରିଥାନ୍ତେ ଉଚ୍ଚଶିକ୍ଷିତ ମଧ୍ୟ ଆପଣ ଅନେକ ପାଠ ମଧ୍ୟ ପଢ଼ିପାରିଥାନ୍ତେ ତ ମାରୁତି ସେନାକୁ ଆପଣ ଆପଣାଇଲା କାହିଁକି ଏବଂ ଯେଉଁ ସକ୍ରିୟ ସଦସ୍ୟମାନେ ଆପଣଙ୍କର ତିରିଶଟି ଯାକ ଜିଲ୍ଲାରେ ଅଛନ୍ତି ସେମାନେ କିଭଳି ଭାବରେ ଆପଣଙ୍କ ସହିତ ଯୋଡ଼ି ହେଲେ ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଜେନେରେସନରେ ସମସ୍ତେ ସତ କହିବାକୁ ଡରୁଛନ୍ତି ଆଗରୁ ମିଛ କହିବାକୁ ଡରୁଥିଲେ କାହିଁକିନା ପାପ ହେବ ଏବେ ସତ କହିବାକୁ ଡରୁଛନ୍ତି କାହିଁକିନା ଜୀବନ ପ୍ରତି କାଳ ବିପଦ ଘଟିଯିବ ମୁଁ ପ୍ରାୟତଃ ସତ କହିବାକୁ ଚେଷ୍ଟା କରେ ଏବଂ ସତ୍ୟର ମୁଦା ନେଇକିରି କିଛି କରିବାକୁ ଚାହେଁ ଏଇ ଗୋଟେ ଜିନିଷ ଲୋକମାନେ ଭଲ ପାଆନ୍ତି ଯେ ମୋତେ କିଏ ଖରାପ ଭାବୁ ଭଲ ଭାବୁ ଭୁଲ୍କୁ ଭୁଲ୍ ଠିକ୍କୁ ଠିକ୍ କୁହେ ମୁଁ ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ ଶିଖାଇ ପାରିଛି ମୁଁ ହଜାର ହଜାର ଭିତରୁ ବହୁତ କମ୍ ଲୋକ ଭଲ ପାଆନ୍ତି ବହୁତ କମ୍ ଲୋକ ଯୋଡ଼ି ହୁଅନ୍ତି କାହିଁକି ନା ସମାଜରେ ବର୍ତ୍ତମାନ ମାତ୍ରାଧିକ ସଂଖ୍ୟା ସମସ୍ତେ ନିଜ ସ୍ୱାର୍ଥ ପଛରେ ସବୁବେଳେ ଧାଇଁଛନ୍ତି ତେଣୁ ଯୁବକ ଯୁବତୀଙ୍କୁ ଭଲ ଲାଗେ ନିଛକ ସତ୍ୟ ଏବଂ ସମାଜ ପାଇଁ କିଛି କରିବାକୁ ଚାହାନ୍ତି କିନ୍ତୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦରକାର ଥିଲା ଯେଉଁ ପ୍ଲାଟଫର୍ମ ଆମେ ତିଆରି ଚାଲିଛୁ ଯେଉଁଥିପାଇଁ ସେବା ଦେବା ଲୋକ ଦେଉଛନ୍ତି ସେବା ପାଇବା ଲୋକ ମାଗୁଛନ୍ତି ଆମେ କେବଳ ମାଧ୍ୟମ ମାତ୍ର ଆମେ ମଧ୍ୟ ଦେଖିଛୁ ସାମାଜିକ ଗଣମାଧ୍ୟମରେ ସୋସିଆଲ ମିଡିଆରେ ମଧ୍ୟ ଆପଣ ବହୁତ ଅନ୍ୟାୟ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ଏଥିପାଇଁ କିଛି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି କି ଆପଣଙ୍କୁ ହଁ ବିରୋଧର ସମ୍ମୁଖୀନ ନିଶ୍ଚିତ ହେବାକୁ ପଡ଼ିଛି କାହିଁକି ନା ଜଣେ ସରପଞ୍ଚ ହୁଅନ୍ତୁ କାଉସିଲର ହୁଅନ୍ତୁ ତାଙ୍କୁ ଯଦି ବିରୋଧ କରାଯାଉଛି ବା ସୋସିଆଲ ମିଡିଆରେ ପଦକ୍ଷେପ କୁହାଯାଉଛି ତାପରେ ସାଙ୍ଗେ ସାଙ୍ଗେ ସେଇଟା ଆକ୍ରମଣ ପ୍ରତିଆକ୍ରମଣ ରୂପ ନେଉଛି ଯେହେତୁ ମୁଁ ବଡ଼ ବଡ଼ ପୋଲିସ ଅଧିକାରୀ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ବିଧାୟକ ହୁଅନ୍ତୁ ସେମାନଙ୍କ ନାମ ନେଇ ବିରୋଧ କରେ তো মতে বহু ধমক আসি জীবন প্রত্যেক বিপদ সবির তথাপি মু এগুলা ভ্রক্ষেপ করে না কিন্তু না অতীতরে গোটে জিনিস মরিবার বয়স সীমা লোক ভাবুলে বোধে অশি নবে শহে কিছু বর্তমান কতবেল কি মরযাইপার যুবক মানে কি হার্ট আটাক্র মালানি তো কি ব্রেনস্ট্রোক্র মালেবেজুড়ি মাড়ে মালা তো কি গাড়ি ধকরে মালি তেমন মরি সমস্ত স্বাভাবিক এবং হাতের সেটা লেখা তেমন সামনা করে অন্যায় বিধের লড়ি যেত দিনবি গোটেই স্বতন্ত্ৰ পৰিচয় সৃষ্টি কৰি বঞ্চিবি গোটেই জিনিছ যেতিয়া আপোনাৰ মনৰে থাকে ধন জীৱন মান এই তিনিটা যাক সবুবলৈ আপোনাৰ ভয় সৃষ্টি কৰে বা লোকৰ পৰোক্ষেৰে এইটো গোটেই অস্ত্ৰ হোৱে মু তিনোটি যাক জিনিছো ঘৰে ছি আছে যোনকে না মান কমাইপৰা ইজ্জত কমাইপাই আছিল ধন কমাইপাই আই জীৱন প্ৰত্যমাত্ৰ ভয় নাই তেন কৰি মই অনা বিৰোধ কৰিয়েবি কৰিবি আৰু যাতে ধমকি আছিলে মই তাক সামনা কৰিবি আমি দেখিছোঁ আপোনাৰ প্ৰায় সময় পুৰীৰে যিহেতু আপোনৰ ঘৰ হ'ব ভিটামাটি পুৰী কিন্তু আমি দেখিছোঁ অনেক সময়ৰ আপোনাৰ বিভিন্ন জিলা পৰিভ্ৰমণ কৰোঁ সক্ৰিয় সদস্য মানে ৰত্যে যাওঁ গৰীব গৰীব লোক সাহায্য কৰ অসহায় সাহায্য কৰ্তদানে সময়ৰ কৰা যায় ভাবুকি যদি চৰকাৰী সহায়ত গোটেই লোক পাখে পহঁচি পাৰি থাকি মাৰুতি সেনাৰ আৱশ্যক পাতি পঢ়ি ন যদি চৰকাৰ তিয়াৰী হৈ থাকে কেৱল জনতা মানে সৰকাৰ হ'ল জনতাংৰ চৰকাৰ যি হাজাৰ হাজাৰ কোটিৰ বিল কৰ্তপৰাই হ'ল লাইট পাই হ'ল স্বাস্থ্যপাই হওক শিক্ষাপাই হওক জনতা পইচাৰে কিন্তু সেইটো নাইণ্টি পৰচেণ্ট যা তুষাৰপাত হে গৰী পাখে পহঁচে নাই যোন য়ায় কথা মিলন যি সেৱা মিহিব কথা মিলে নাইপি এই স্বতন্ত্ৰ পৰিচয়টি বা স্বতন্ত্ৰ সেনাটি গঠন হ'ল যোনকে কেৱল অন্য় বিৰুদ্ধেৰে অসহায় কাম কৰিব ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆପଣ ଯାଉଛନ୍ତି ଅନେକ ଜିଲ୍ଲାକୁ ଯାଉଛନ୍ତି ସେଠାକାର ପରିସ୍ଥିତି ଦେଖୁଛନ୍ତି ଯେଉଁ ଲୋକମାନେ ଅସହାୟ ଅବସ୍ଥାରେ ପଡ଼ୁଛନ୍ତି ସେମାନଙ୍କୁ ଆପଣଙ୍କ ସଦସ୍ୟମାନେ ଏବଂ ଆପଣ ମଧ୍ୟ ନିଜେ ସାହାଯ୍ୟ କରୁଛନ୍ତି ତ ମାରୁତି ସେନାର ବାସ୍ତବରେ କାର୍ଯ୍ୟକ୍ରମ କ'ଣ ଆମେ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ମାରୁତି ସେନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ମାରୁତି ସେନା ବର୍ତ୍ତମାନ ଆମେ କାମ କରୁଛୁ ବୃକ୍ଷରୋପଣ ଗୋସେବା ରକ୍ତଦାନ ଅସହାୟଙ୍କୁ ଖାଦ୍ୟ ବଣ୍ଟନ ବୃଦ୍ଧାଶ୍ରମ ଏଇଗୁଡ଼ିକ ପରିଚାଳନା କରୁଛୁ କିନ୍ତୁ ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ କାହିଁକି ନା ମୁଖ୍ୟ ମୁଦା ଥିଲା ଅନ୍ୟାୟକୁ ବିରୋଧ କରିବା ଅନ୍ୟାୟକୁ ବିରୋଧ କରିବା ପାଇଁ ଜଣେ ଦୁଇ ଜଣ ପଚାଶ ଜଣ ଚାହିଁଲେ ହେବ ନାହିଁ ସେଥିପାଇଁ ଶହ ଶହ ହଜାର ହଜାର ସଦସ୍ୟଙ୍କର ଯୋଗଦାନ ଦରକାର এতিয়া অন্য় বিৰোধ কৰিব এঠাই মৈদান প্ৰস্তুত অন্তু সৈন্যামন্তৰ আৱশ্যকতা ৰচি এুদ্ধে অন্য় বিৰোধ কৰো সোচিয়ল মিডিয়াৰ ফেচবুকে য়ুটুবৰে মৈদানক বাহিবা দৰকাৰ আমাক গোটেই অসহায়ৰ কষ্ট দেখিলে কষ্ট লাগে গোটেই অপৰাধীৰ আতংক দেখিলে ভয় লাগে হাজাৰ হাজাৰ লোক আজি দুখ কষ্টৰে কাঢ়তিপাত কৰাৰ কেই নাহে কৰি মই চিন্তা কল মতে যোন লাগু মই তো একা কৰি পাৰিবি নেকি যদি মোৰ ভৰিয়া কিছু ভাই ভনী তিয়াৰী কৰি পাৰিবি ওড়াৰে দিনে তিৰিছ জিলাৰে তিনি হাজাৰ সক্ৰিয় সদস্য তিয়াই কৰি যুদ্ধপাই লৈ উদ্যন বিৰোধ কৰিব হ'ব ৰাজধানীৰে হ'ব কিন্তু আগৰে হ'ব গুৰুত্বপূৰ্ণ কথা হ'ব আপোনাৰ মাৰুতি সেনাৰ সেনাপতি হিচাপে মংগৰ অ জিলাৰনেক জিলাৰ সক্ৰিয় সদস্য মানে অভাৱ ভাৱে আপোনাৰ সৈতে যোগাযোগ ৰক্ষা কৰি পাৰি ফলতে গোটেই ঘটনা ঘটিলে কিছু আপোনাক দেখিলে হঠাৎ আপোনাৰ সদস্য মানে কৰ্মকে সেই সে যাই পাৰিম আমি জানিব এতিয়া সংগঠন আপোনাৰ কৰি কথা আপুনি জানো ଟଙ୍କା ନଥିଲେ କିଛି ହୁଏ ନାହିଁ ତ ଆପଣ ସଂଗଠନ କରିଛନ୍ତି ସଂଗଠନ ଯୋଡ଼ିଛନ୍ତି ଅନେକ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏଥିପାଇଁ ସବୁ ଟଙ୍କା ଆସୁଛି କେଉଁଠୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଏଇଟା ହଜାର ହଜାର ଦର୍ଶକ ଏବଂ ଭାଇ ଭଉଣୀମାନଙ୍କ ମନର ପ୍ରଶ୍ନ ଇ ଯେଉଁ ଟଙ୍କା ଆସୁଛି ଏ ଟଙ୍କା ବହୁତ ଲୋକ ଭାବନ୍ତି ବାହାରୁ କୁଆଡ଼ୁ ଆସୁଛି ବା ଶିଳ୍ପପତି ମାନେ ଦେଉଛନ୍ତି ବା ରାଜନେତାମାନେ ଦେଉଛନ୍ତି ଏଇଟା ସମ୍ପୂର୍ଣ୍ଣ ଭୁଲ ସମସ୍ତେ ବୁଝିବା ଦରକାର ମୋ ସହିତ ଯେଉଁ ଭାଇ ଭଉଣୀ ଗୁରୁଜନ ମାନେ ଯୋଡ଼ି ହୋଇଛନ୍ତି

ଆଜି ମାରୁତି ସେନା ସାରା ରାଜ୍ୟରେ ଆଗେଇ ଚାଲିଛି ଏବଂ ଯେଉଁ ଭାଇ ଭଉଣୀମାନେ ପଇସା ଦେବାରେ ଅସମର୍ଥ ସଫିସିଏଣ୍ଟ ସମୟ ଦେଉଛନ୍ତି ଯେଉଁ ଭାଇ ଭଉଣୀ ବା ଗୁରୁଜନମାନେ ସମୟ ଦେଇପାରିବେନି ବା ପାଖରେ ଠିଆ ହୋଇପାରିବେନି ସେ ଦୂରରୁ ରହି ପଦାର୍ଥ ହେଉ ବସ୍ତୁ ହେଉ ପଇସା ହେଉ ସହଯୋଗ ଯୋଗାଇ ଆସୁଛନ୍ତି ଏହା ଦ୍ଵାରା ଆମେ ଶହ ଶହ ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରୁଛୁ ଏବଂ ଚେଷ୍ଟା କରିଛୁ ଆଗାମୀ ଦିନରେ ଏହା ଆହୁରି ତୀବ୍ରତର କରାଯିବ ଜଣେ ସଚେତନ ନାଗରିକ ହିସାବରେ ଓଡ଼ିଶାର ରାଜନୀତିକୁ ଆପଣ କେମିତି ଦେଖନ୍ତି ଶୃଙ୍ଖଳିତ ଦଳ କିଏ ଆପଣଙ୍କ ନଜରରେ ଆପଣଙ୍କ ବିଚାରରେ ଓଡ଼ିଶାରେ ଯଦି ଶୃଙ୍ଖଳିକ ଦଳ ଶୃଙ୍ଖଳିତ ଦଳ ବା ରାଜନୈତିକ ଦଳ ସେମିତି କିଛି ଥାଆନ୍ତା ତ ଆଜି ଓଡ଼ିଶାର ପରିସ୍ଥିତି ଭାରତରେ ପଚିଶ ନମ୍ବରରୁ ତଳ ଆଡ଼ୁ ଦୁଇ ତିନି ନମ୍ବର ଚାରି ନମ୍ବରରେ ନଥାନ୍ତା ଏଠି ଏଠାରେ ଏଠାରେ ଗୋଟିଏ ଜିନିଷ ଆମେ ସାଧାରଣ ମଣିଷ ହିସାବରେ ରାଜ୍ୟ ସରକାରଙ୍କ ଅଣ୍ଡରେ ତ ଶହ ଶହ ଆଇସର୍ ଅଛନ୍ତି ଆମର ସାଧାରଣ ବ୍ୟକ୍ତି ଏଠାରେ ମେରୁଦଣ୍ଡ ହେଉଛନ୍ତି ଓଡ଼ିଶାରେ ଯୁବକମାନେ কিন্তু যুৱক মানুহ এমি অৱস্থা অণাগল তুমাৰ পেট আগে পাওঁ ভোক আগে হ' ভাত আগে নমি তুমি লঢ়িব লে অন্য় বিৰোধ কৰিব কি যুৱশক্তি বুঢ়া লোক আছে ল'ব যুৱশক্তি আমাৰ এতিয়া ক' স্বতন্ত্ৰ পৰিচয় পাইছ গহম প্ৰসিদ্ধ কিছপাই প্ৰচিদ্ধ কি পিঁয়াজ প্ৰচিদ্ধ আমা প্ৰচি হ'ল দাদন পাই আমাৰ যুৱশক্তি যোন লে এতিয়া যদি পেট পাটনাপৰাই অন্ন ৰাজ্যকু মূল লাগিব গ'লে দাদন হৈপা মা এটি নিশা খাই গঢ়িলে তাৰ ভাই ভনী মানে কি বলাত শিকাৰ হেলে কিকাইদাৰ শিকাৰ হ'ল ইয়াৰপৰাই দায়ী কি ৰাজ্য চৰকাৰ দায়ী যদি পঁচিছ বৰ্ষৰ চৰকাৰ ভিতৰত আমি সাধাৰণ মনো হি জাতিপাৰুচু তিৰিছ জিলাৰ যদি তিৰিছ কম্পানী কৰাতীক বাহিৰ যায় দাদন খোঁন্তে এটা কাষ কৰা গলানি ক'পাই কৰলানি এই আমাৰ বৰ্তমান গোটেই নোৱাৰ আছিল যে ঘৰে ঘৰে যেতিয়া মদ সুবিধাৰে পঁহি পাৰিব ৰাতিদিন চৌবিশ ঘণ্টা মিলিব নৈ কূলৰে হ্ৰদকূলৰে সমুদ্ৰ কূলৰে মিলিব ইয়াৰ উদ্দেশ্য কোন যদি প্ৰত্যেক হিত যোজনা মুখ্যমন্ত্ৰীকৰ ফট মৰা হৈ ইয়াৰ হিত যোজনা মাৰু নহয় ৰাজ্য ৰাজ্য ৰাজকোষক ইদ্বাৰা পইচা আচিব যা সৰকাৰ প্ৰত্যেক হোটেল মানকেৰে সেই বিচ পাখেৰে যি হোটেল ৰী হ্ৰদকূলৰে সেই বাৰ খোলা যাব ৰাজ্য ৰাজকোষ পইচা আচিব अच्छा राज्य को पैसा आसवाई विष बिक्री गर्ुना बन्धुक बिक्री गर्ुना गञजगुडा पटारे खाइले किटामिन् मुलुक त गजि लाइसेंस समस्तै दौना धान बि भो अपर्याप्त कमै राज्य सरकार को जति केवल पैसा दरकार त मद पिले उन्नति हे अधिक एनर्जी मिले कि अधिक लोक सेवा कि अधिक धार्मिक हुँ कि अधिक शृङ्खित हुँ कि बार घन्टा मेरो चबिस घन्टा काम कति त सर्तावली मु मद घर घर केजना बलात्कार र प्रमुख कारण मद হত্যাৰ প্ৰমুখ কাৰণ মদ নিশাৰে ডকায়ত প্ৰমুখ কাৰণ মদ দুৰ্ঘটনা গোটেই হ'ল দুৰ্ঘটনাৰে তিনিৰে লোক লাগুচুচ ডাক্তৰ লাগুচুচি দৰমা কাঠু নেওচোন দুৰ্ঘটনা হ'ব মদু আ দুৰ্ঘটনা মৰন্তু যায় নাই গোটেই ভাল লোক দুৰ্ঘটনা শিকাৰ হ'ব তাৰ জীৱনী চলি যাবাৰিাৰকৰা যি ইয়াৰ মূলস্তৰ আমি যোৱা সি মদ পি দে মদ মিলা ক'ৰ মদ যি মিলুচি আউ দশটা কাৰণ তুমি দেখাও নাই মদ পি যদি এতিয়া অপকাৰিতা উপকাৰিতা কি অঁ সেগুলা যদি কিছু না এইটা স্লো পয়জন ধীরে ধীরে পরছে কিলা পাঠ পড়িপা করদার টিয়ার হয়ে পুরুষ মদরে পয়সা যাও এবং চাহাচ তুমে মদ পিও বিরোধ আসুচিত আসু ওড়শা লোক মবরদস্ত হিটলর শাসন ভাল চপাই রাখা এবং আমার রাজস্বই দরকার বন্ধুকি জীবন নি বন্ধুক লোক চোরার তা দোকান খোলা যাব এবং গঞ্জে চাষ করি পরমিশন ধান বদলের হাজার হাজার একর গঞ্জেই রাজস্ব দেবে ଆପଣଙ୍କର ଭାରତୀୟସେନାରେ ସକ୍ରିୟ ସଦସ୍ୟ କେତେଜଣ ତିରିଶଟି ଜିଲ୍ଲାରେ ଅଛନ୍ତି ଆମେ ଦର୍ଶକ ଜାଣିବାକୁ ଚାହିଁବେ ସମୁଦାୟ କେତେଜଣ ସକ୍ରିୟ ସଦସ୍ୟ ଅଛନ୍ତି ଯେଉଁମାନେ ଅହରାତ୍ର ପରିଶ୍ରମ କରୁଛନ୍ତି ଆମେ ତ ଦେଖିଛୁ ରକ୍ତଦାନ ଠାରୁ ଆରମ୍ଭ କରି ମଦବିରୋଧୀ ଆନ୍ଦୋଳନ ମଧ୍ୟ ଆପଣ କରିଛନ୍ତି ଗରିବ ଅସହାୟଙ୍କ ସାହାଯ୍ୟ ମଧ୍ୟ କରୁଛନ୍ତି ସକ୍ରିୟ ସଦସ୍ୟଙ୍କ ସଂଖ୍ୟା କେତେ ଭାରତୀୟସେନାର ରାଜ୍ୟରେ ପ୍ରାୟ ଦଶ ହଜାରରୁ ପନ୍ଦର ହଜାର ସକ୍ରିୟ ସଦସ୍ୟ ଅଛନ୍ତି ଏବଂ ଭଲ ପାଉଥିବା ସଦସ୍ୟ ବା ପ୍ରଚ୍ଛଦ ପଟେ ରହି ସପୋର୍ଟ କରୁଥିବା ସଦସ୍ୟ ଆହୁରି ଢେର ଅଧିକ ଅଛନ୍ତି କିନ୍ତୁ ବିଭିନ୍ନ ଜିଲ୍ଲାରେ ସେବା ଯୋଗାଇବା ପାଇଁ ବା ଅନ୍ୟାୟ ବିରୋଧ କରିବା ପାଇଁ ବା ମଦ ବିରୋଧରେ ଆନ୍ଦୋଳନ କରିବା ପାଇଁ ପ୍ରତି ଜିଲ୍ଲାରେ ଦୁଇଶହ ତିନିଶହ ପାଞ୍ଚଶହ ହଜାର ଏଇଭଳିଆ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେମିତି କହୁଥିଲେ ଦଶ ହଜାର ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଆପଣଙ୍କର ଅଛନ୍ତି ରାଜନୀତିରେ ଶ୍ରୀଯୁକ୍ତ ଦଳ ବେହେରା ମନ ବଳାଇଲେଣି କି ରାଜନୀତି କରିବାକୁ କାରଣ ଦଶ ହଜାର ସଂଗଠନ ଇଏ ଗୋଟେ ଛୋଟିଆ ସଂଗଠନ ନୁହଁ ଏହାକୁ ନେଇକି ଅନେକ ରାଜନେତା ମଧ୍ୟ ସୃଷ୍ଟି ହୋଇପାରିବେ ଯେହେତୁ ପଛରେ ଅନେକ ସଂଗଠନ ଆପଣଙ୍କର ଅଛନ୍ତି ରାଜନୀତି କ୍ଷେତ୍ରରେ କିଛି ମନ ବଳାଇଲେଣି ନା ରାଜନୀତିଙ୍କ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି ବିଭିନ୍ନ ଦଳ ଅଛନ୍ତି ସେମାନେ ଆପଣଙ୍କ ସହ ଯୋଗାଯୋଗରେ ଅଛନ୍ତି ଗୋଟେ ରାଜନୀତି କଥା କହିଲେ ରାଜନୀତି ଗୋଟିଏ ଭଲ ପ୍ଲାଟଫର୍ମ ଥିଲା ଏବେ ନୁହେଁ ଅତୀତରେ ৰাজনীতিৰ অৰ্থ তিভিন্ন লোকৰ মনৰ ভাভাৱেগুকি চৰকাৰে উপনীত কৰিব অন্ায় বিৰুদ্ধেৰে স্বৰ উত্তোলন কৰিব অসহায়পৰাই বিনা দৰমাৰে বিনা পাৰিশ্ৰমিকৰে কিছু কৰিব কিন্তু বৰ্তমান ৰাজনীতিটা হৈগলা গোটেই টপ লেবুলৰ বিজনেছো সবুঠু অধিক দলালী অপৰাধিক কাৰ্যৰে নৱেশ কৰিব গোটেই চিন্তা ধাৰ প্ৰমুখ শা ৰাজনীতি মই আদৌ পচন্দ আগুরু যেত বুঝি নি রাজনীতি কোণ রাজনীতি পছন্দ করু ভাবুলে রাজনেতা মধ্যে সত্যের যা কুহিন যা দেখা যাচ্ছেন সেয়া তেমন মু সহ রহবি মুনতা সহি মিশিছি কথাই পরে জাঁিলিলি ইয়ে সমস্ত প্রায় একা স্মান যা কুহতি ক্যামেরা আগে স্টেজ আগে এটু গলাপরে সেয়া নুতি তেণু আজিকা যুৱক গোটেই গোটেই ভুলৰ অপৰাধিক মামলা ৰহগলে চাকি কৰি পাৰিব নেকি কিন্তু জেলে নিৰ্বাচন লৈ পাৰিব জেলে অপৰাধিক কাৰ্যকলাপ তিয়াৰ কৰি পাৰিব নিয়ম কানুন তিয়াৰী হ'লে সাৰা ৰাজ্য চলিব সেইভীয়া নিয়মক কানুন জেলে তিয়াৰী কৰি পাৰিব শামলা পৰে মধ্য চৰকাৰৰ মংগ ধৰি পাৰিব এইটা কোতিপি যদি সেনশন কাইৰী যদি চাকিৰি ক' ট্ৰাইটেৰিয় চাকি হ'ব কেকী সেনে পাওঁ সেনে সপ্তম ফেল হৈ কৰি এম এ পঢ়ি থকা পিলা গাইড কৰিব শাসন কৰে কিন্তু ভুলৰ গোটেই অপৰাধিক মামলা জড়িত থকা লোক জীৱন চাকৰি কৰি পাৰিব নেকি কিন্তু সেই অপৰাধ কৰবে কৰিচালে ৰাজনীতি ৰে ৰাজনীতি পূৰ্ৱৰু কৰে তুবিধা বাছ তাত আজি পাৱাৰ অঁ বুলি তুমি যা ক'ব সেইটো আইন আমি সেই মানিব বাধ্য সেইগৰাক আমাৰ শেষ প্ৰশ্ন আপোনালোক ৰ মাৰুতি সেনাৰ ভৱিষ্যত বাস্তৱৰে কণ ৰ আগামী কাৰ্যপন্থা কেতিয়াবা আপোনাৰ হাতক নেবে সমাজ জাৰি ৰব যিহেতু মাৰুতি সেনাৰ উদ্দেশ্য সমাজসেৱা কিন্তু ভৱিষ্যত কণ মাৰুতি সেনাৰ মাৰুতি সেনাৰ ভৱিষ্যত হ'ব এয়া তিৰিছ জিলে দিন হাজাৰ হাজাৰ কাৰ্যকৰ্তা যুৱ প্ৰতিভা মানুহ তিয়াৰ কৰিবা প্রত্যেক অন্যায় বিদ্ধের স্বর উত্তোলন করা অসহায়প সেবা যোগাই দেওয়া আপনি গোটে লোকর সেবাপ্রাই বা চিকিৎসা পাঁচ লক্ষ দশ লক্ষি কিন্তু সরকার বিভিন্ন প্রকার স্কিমে পাঁচ লক্ষ দশ সুবিধা সুযোগ অনেক যদি তিনদিন দিন পাঁচ দিন সময় দারু সে সুযোগটা সাইপারা আজকে গোটে কৌি দুর্নীতি হয়েছে আমি পাঁচ জন দশ জন গলে ব্লক কি বিড কি থানা কেমন শুণুঁত যদি আমি তিনশো পাঁচশো যাবু উদ্দেশ্য হ'ব এয়া যেনে সাৰা ৰাজ্যৰে হাজাৰ হাজাৰ কাৰ্যকৰ্তা তিয়াৰী কৰিব অসহায় ঠিয়া হোৱা অন্য় বিৰোধ কৰিব এতিয়া হ'ল লক্ষ্য বহু বহুত ধন্যবাদ আমাৰ ঠাই মাৰুতি সেনাৰ ৰাজ্য সভাপতি শ্ৰীযুক্ত পাপু দল বেহেৰা যা প্ৰতিক্ৰিয়া ৰখি মাৰুতি সেনাৰ ভৱিষ্যত হ'ল সমাজসেৱা অন্ায় বিৰোধীৰে লা গৰীবক তাৰ হক দা তাৰ নিতি ভাৱে আমি মহভু নিকটেৰে প্ৰাৰ্থনা কৰা মাৰুতি সেনা তাৰ সক্ৰিয় সদস্যৰ সংখ্যা আমি প্ৰত্যেকটি অসহায় গরিব লোক পাখরে মারুতি সেনা পৌঁছু যা ফলর কি সেমানে কিছি উপকার পাই পারবে তই আজিৰ কাৰ্যಕ್ರಮক এট ৰখিবা নমস্কাৰ